ବରଗଡ଼ସ୍ଥିତ ମା ଶ୍ୟାମାକାଳୀ ମନ୍ଦିରଠାରେ ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦା ତିଥିରୁ ବାସନ୍ତିକ ନବରାତ୍ର ଦୁର୍ଗାପୂଜା ଆରମ୍ଭ ହୋଇଛି। କାଳୀ ମନ୍ଦିର ପୂଜା କମିଟି ଦ୍ୱାରା ଆୟୋଜିତ ନବରାତ୍ର ଦୁର୍ଗାପୂଜା ଆସନ୍ତା 17 ତାରିଖ ଚୈତ୍ର ନବମୀ ଦିନ ପୂର୍ଣ୍ଣାହୁତି ହେବ। ପୂଜାରମ୍ଭ ପୂର୍ବରୁ ମା କାଳୀଙ୍କ କଳସାଧିବାସ ହୋଇ ପୂର୍ଣ୍ଣ କଳସ ଅଣାଯାଇଥିଲା। ପରେ ମାଙ୍କ ଉପଚାର ପୂଜା ହୋଇ ଅଖଣ୍ଡ ଦୀପ ସ୍ଥାପନ କରାଯାଇ ଚୈତ୍ର ନବରାତ୍ର ବାସନ୍ତିକ ପୂଜାରମ୍ଭ ଆରମ୍ଭ ହୋଇଥିଲା। ନବରାତ୍ର ପୂଜା ଅବସରରେ ପ୍ରତ୍ୟହ ବିହିତ ପୂଜା ସହିତ ସୂର୍ଯ୍ୟ ପୂଜା, ଘଟ ପୂଜା, ଅଷ୍ଟାଦଶ ମାତୃଗଣ ପୂଜା, ନବଗ୍ରହ ପୂଜା, ଦଶ ଦିଗପାଳ ପୂଜା, ବାସୁଧାରା ବର୍ଦ୍ଧନୀ ପୂଜା, ନବପତ୍ରିକା ପୂଜା, ପାର୍ଶ୍ୱ ଦେବତା ପୂଜା, ବାବା ଶ୍ୟାମେଶ୍ୱରଙ୍କ ଠାରେ ରୁଦ୍ରାଭିଷେକ, ହନୁମାନ ଚାଳିଶା ପଠନ ହୋଇଥିଲା। ପ୍ରଥମ ଦିବସରେ ସହସ୍ର ଭକ୍ତ ମାନସିକ ଅଖଣ୍ଡ ଦୀପ ସ୍ଥାପନ କରିଥିଲେ। ପରେ ଚଣ୍ଡୀ ହବନ ଅନୁଷ୍ଠିତ ହୋଇ ଆରତି, ପୁଷ୍ପାଞ୍ଜଳି କରାଯାଇଥିଲା। ପଣ୍ଡିତ ନରସିଂହ ଶତପଥୀ, ପଣ୍ଡିତ ସଞ୍ଜୟ ଦାସ, ପଣ୍ଡିତ ଅନନ୍ତ ଶତପଥୀ, ଚଣ୍ଡୀ ପାଠକ, ପଣ୍ଡିତ ନରେଶ ମିଶ୍ର, ପଣ୍ଡିତ ଆନନ୍ଦ ଷଡ଼ଙ୍ଗୀ, ପଣ୍ଡିତ ହରିରାମ ପଣ୍ଡା, ପଣ୍ଡିତ ସୁମନ୍ତ ଷଡ଼ଙ୍ଗୀ ପୂଜା ଅର୍ଚ୍ଚନା କରିଥିବା ବେଳେ ବନି ଦାସ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। କାଳୀପୂଜା ପରିଚାଳନା କମିଟିର ସମସ୍ତ ଭବ୍ୟ ବାସନ୍ତିକ ଦୁର୍ଗାପୂଜାରେ ସହଯୋଗ କରିଥିଲେ। ମୁଁ କଲ୍ୟାଣୀ ଗଣାୟତ। ଆଜି ଏଇ ତ ନବରାତ୍ରି ଆରମ୍ଭ ହେଲା। ମାଙ୍କର ପ୍ରଥମ ଦିନ ଶୈଳପୁତ୍ରୀ ଦେବୀଙ୍କର ପୂଜା ଏ। ଆଉ 2 ନମ୍ବରରେ ଆଜି ହିନ୍ଦୁମାନଙ୍କର ନବବର୍ଷ। ଆଜି ନବବର୍ଷ ବୋଲିକିରି ବି ପୂଜା ହେଉଛି ମନ୍ଦିରରେ। ନବବର୍ଷ ବର୍ଷଟା ସାରା ପୁରା ଭଲରେ ଯାଉ ବୋଲି ବି ପୂଜା କରୁଛୁ। ଆଉ ସେମିତି ବି ତ ନବରାତ୍ରି ଚାଲିଛି। ମାଙ୍କ ଶୈଳପୁତ୍ରୀ ପୂଜା ହେଉଛି। ଶୈଳପୁତ୍ରୀ ଦେବୀଙ୍କର ଗୋଟେ ଅଲଗା ଶକ୍ତି ଅଛି। ତାଙ୍କୁ ପୂଜା କଲେ ସବୁ ମନୋକାମନା ପୁରା ହେସି। ସେଥିପାଇଁ ମନ୍ଦିର ଆସିଛୁ। ହଁ, ନବବର୍ଷ ସେଥିଲାଗି ବି ନୂଆ ବର୍ଷ ଏଟା ଭଲରେ ଯାଉ ବୋଲି ବି ମୁଁ ଆଗ ମାଙ୍କ ଦର୍ଶନ କଲୁ, ପୂଜା କଲୁ, ନୂଆ ଅଖଣ୍ଡ ଅଖଣ୍ଡ ବସାଲୁ। ନବରାତ୍ରି ଆଉ ନବବର୍ଷ 2ଟା ପାଇଁ ଆଜି ଆମେ ଅଖଣ୍ଡ ବସାଲୁ। 9 ଦିନ ଜଳେଇବୁ ତାକୁ। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।